ମାନେ ଫୁଟେ, ସମସ୍ତଙ୍କ ଘରେ ତ ଫୁଟେନି, ଆଜିକାଲି ସମସ୍ତଙ୍କ ଘରେ ଫୁଟୁଛି, ଏଇଟା ସମସ୍ତଙ୍କୁ ମୁଁ କହୁଛି। ଆଉ ବହୁତ ସୁନ୍ଦର ଫୁଲ, ବାସ୍ନା ତ ବହୁତ ସୁନ୍ଦର ଲାଗେ, ଆଉ ଜଗନ୍ନାଥଙ୍କ ବହୁତ ପ୍ରିୟ ଫୁଲ, ଯେହେତୁ କାଲି ମୁଁ ଏଇଟା ମୁଁ ଲକ୍ଷ୍ମୀନାରାୟଣଙ୍କୁ ଦେଇଦେବି, ଆଉ ଶୁକ୍ରବାର ଅଛି ତ। जय बाबा भोलेनाथ। दर्शक बंधु देखंतु, ये आमर थार्ड ब्रह्मकमल फुटीचे, ये हूँ आमर ब्रह्मकमल गच्छ, ता सहित तुलसी गच्छ भी अच्छी। देखंतु ब्रह्मकमल गच्छा केते बड़ मु देखे दूचे आपन को, प्रथम ब्रह्मकमलर किसी वीडियो आपन को देखु, सेकेंडटा देख पारुनि, ये हूँ थर्ड। देखंतु केते बड़ गच्छ होई जी आमर, ଫୁଲ ଭିତରେ ଆଉ ଗୋଟେ ଫୁଲ ଫୁଟିଛି, ଦେଖନ୍ତୁ ଭଲକି ମାର୍କ କରନ୍ତୁ। ଦେଖନ୍ତୁ ମିସେସ୍ ଆସିଗଲେଣି, ବର୍ତ୍ତମାନ ଫୁଲକୁ ପୂଜା କରାଯିବ। ବର୍ତ୍ତମାନ ତୋଳା ହେଇକିରି ରହିବ, ରହିକିରି କାଲି ସକାଳେ ଦର୍ଶକ ବନ୍ଧୁ ଦିଆ ହବ ମନ୍ଦିରରେ, ନହେଲେ ସକାଳକୁ ସେ ରାତିରେ ମଉଳି ଯାଏ, ରାତିରେ ମଉଳି ଯିବ, ନହେଲେ 2 ଘଣ୍ଟା ରହିବ। ବର୍ତ୍ତମାନ ସମୟ କେତେଟା ବାସିଛି, 9ଟା ବାସିଛି ନା। ହଁ, ଆମେ ଜାଣିନଥିଲୁ ସେ ନୁଚିକି ଫୁଲଟା ହେଇଥିଲା, ମିସେସ୍ କାଲି କହିଲେ ପୁଣି ଗୋଟେ ବ୍ରହ୍ମକମଳ ହେଇଛି, ଏଇଟା ଆମର ଥାର୍ଡ଼ ବ୍ରହ୍ମକମଳ, ପ୍ରଥମଟା ଦେଖେଇଥିଲୁ ଭିଡ଼ିଓରେ ଆପଣମାନଙ୍କୁ, ସେକେଣ୍ଡଟା ଦେଖେଇ ପାରିଲୁନି। ଏଇଟା ହେଉଛି ଥାର୍ଡ଼ ବ୍ରହ୍ମକମଳ, ଆଉ କାଲି ଭୋରୁ ଆକୁ ନେଇକିରି ମନ୍ଦିରରେ ଦିଆଯିବ। କେଉଁ ଠାକୁରଙ୍କୁ ଦିଆଯିବ ଏଇଟା?
କୋଉ ଠାକୁରଙ୍କ ପିନ୍ଧନ୍ତି ଏଇଟା ଜଗନ୍ନାଥ ପିନ୍ଧନ୍ତି କାଲି ଜଗନ୍ନାଥଙ୍କ ଦିଆ ହବ ଯାଇକିରି ମାନେ ଫୁଟେ ସମସ୍ତଙ୍କ ଘରେ ତ ଫୁଟେନି ଆଜିକାଲି ସମସ୍ତଙ୍କ ଘରେ ଫୁଟୁଛି ଏଇଟା ସମସ୍ତଙ୍କୁ ମୁଁ କହୁଛି ଆଉ ବହୁତ ସୁନ୍ଦର ଫୁଲ ବାସ୍ନା ତ ବହୁତ ସୁନ୍ଦର ଲାଗେ ଆଉ ଜଗନ୍ନାଥଙ୍କ ବହୁତ ପ୍ରିୟ ଫୁଲ ଯେହେତୁ କାଲି ମୁଁ ଏଇଟା ମୁଁ ଲକ୍ଷ୍ମୀନାରାୟଣଙ୍କୁ ଦେଇଦେବି ଆଉ ଶୁକ୍ରବାର ଅଛି ତ ଚାଲନ୍ତୁ ଏଇଟା କାଲି ସକାଳେ ମୁଁ ଆକୁ ଠାକୁରଙ୍କୁ ଚଢ଼ାଇ ଦେବି।